ଝିଅଟାର ବାହା ହବାର ବୟସ ହେଇଗଲାଣି। ବାହା ଦେବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ। ଘରେ ମୋର ରୋଗିଣା ସ୍ତ୍ରୀ, ତା ପାଟିରେ ଔଷଧ ଦେବା ପାଇଁ ମୋ ପାଖରେ ଟଙ୍କାଟାଏ ବି ନାହିଁ। ସବୁ ପରେ ବି ମୁଁ ବହୁତ ଖୁସିରେ ଅଛି। ମୁଁ ବହୁତ ଖୁସିରେ ଅଛି କାହିଁକି ନା ମୋ ମୁଣ୍ଡ ଉପରେ ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ଲଦି ହେଇଯାଇଛି। ଆଉ ଏସବୁ ଦୁଃଖକୁ ଭୁଲିବା ପାଇଁ ମୁଁ ମଦ ପିଉଛି। ଆଉ ଯୋଉଦିନ ମଦ ପିଇବା ଛାଡ଼ିଦେବି ସେଦିନ ସବୁତକ ଖୁସି ମୋ ଉପରେ ଲୁହ ହିଁ ଅଜାଡ଼ି ହେଇଯିବ। ହ୍ୟାଲୋ ମାଲୁ, ତୁ ରେଲୱେ ଷ୍ଟେସନ କାହିଁକି ଆସିଲୁ? ଜଣେ ବାବୁ ନା ଆମ ଘରକୁ ଫୋନ କରିଥିଲେ ଆଉ ସେ ମତେ ଖୋଜୁଥିଲେ। ମତେ ଖୋଜୁଥିଲେ? ସେ ସାରା ମଦ ଦୋକାନୀ ବାଲା ସତ୍ୟା ଖୋଜୁଥିଲେ। ସେ ସାରା ମଦ ପିଇବି ମୁଁ 250 ଟଙ୍କା ବାକି ହେଇଯାଇଛି ତ ସେଥିପାଇଁ ସେ ଖୋଜୁଥିବ। ନାଇଁ ନା ବା, ସେ କହିଲେ ରେଳବାଇ ପୋଲିସ। ରେଳବାଇ ପୋଲିସ? ଗଲା ରେଳବାଇ ପୋଲିସ ମୁଁ କାହିଁ କହୁଛି ବା ଜାଣିଛୁ ଜଣେ ବାବୁ ନା ଟ୍ରେନ ଲାଇନରେ ଶୋଇ ଆତ୍ମହତ୍ୟା କରିଦେଇଛି। ଆଜିକାଲି ଏମିତି କେତେ ଲୋକ ମରୁଛନ୍ତି, କେତେ ଲୋକ ଆତ୍ମହତ୍ୟା କରୁଛନ୍ତି। ଆଜି ବି ସେମିତି କିଏ ଜଣେ ମରିଯାଇଥିବ। ଆଉ ସେ ଶବଟାର ନା ଅଜୟ ଦାସ। କୋଉ ଗୋଟେ ଅଜୟ ଦାସ ହେଇଥିବ। ଆମ କାହା ନା କହିଲୁ? କାହା ନା କହିଲୁ? ଅଜୟ ଦାସ। ଦେଖିଲୁ ମା, ତା ପାଖରେ ଗୋଟେ କାର୍ଡ ମିଳିଥିଲା ଆଉ ଏଥିରେ ତ ନାଁ ବି ଲେଖା ହେଇଛି। ଲୋକଟା ଆତ୍ମହତ୍ୟା କରିଛି।